ଚାଲନ୍ତୁ ବନେଇବା ନଡ଼ିଆ ରସ ଦେଇ ମାଛର ଏ ଟେଷ୍ଟି ରେସିପିଟି। ବହୁତ ଟେଷ୍ଟି ରେସିପି। ଏଇସବୁ ଜିନିଷ ଦରକାର। ତାପରେ ମାଛରେ ଆମେ ହଳଦୀ ଗୋଳେଇ ଦେବା ଭଲସେ। ତାକୁ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇ ଦେବା। ତାପରେ ଏଠି ଗୋଟେ କଢ଼ାଟେ ବସେଇଦେବା। କଢ଼ାଟାକୁ ଗରମ ହେଇଗଲା ପରେ ସେଇଥିରେ ଆମେ ଯେଉଁ ଗୋଳେଇକି ରଖିଥିବା ଯେଉଁ ମାଛ ତକ ଆମେ ଗୋଳେଇକି ରଖିଥିଲୁ, ସେ ମାଛ ତକ ଗୋଟେ ଗୋଟେ କରି ଭାଜିବୁ। ଏଇଟା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ମାଛ ବି ପକେଇଦେଲି, ଭାଜୁ। ଦେଖନ୍ତୁ, ମାଛଟା ଭଲସେ ଭାଜିବେ ଯାଏଁ ତାକୁ ମାନେ ଭାଜିବେ ଭଲସେ, ଏମିତି ଭାଜିଯିବ ତାକୁ। ମାଛ କହିବେ ଆଉ ଗୋଟେ ପଟ ଟିକେ ହେଇଗଲାଣି, ତେଣୁ ତାକୁ ମୁଁ ଓଲଟେଇ ଦେଉଛି। ତା ମଧ୍ୟରେ କ'ଣ କରୁଛି ନା, ମୁଁ ଆଳୁ ଅଛି, ସେଥିରେ ଲୁଣ ହଳଦୀ ଗୋଳିକି ରଖୁଛି। ମାଛ ଭଜା ସରିଲା ପରେ ଆମର ଆଳୁ ଆଉ ତାକୁ ଭାଜିବାକୁ ପଡ଼ିବ ଭଲସେ ନା। ଦେଖନ୍ତୁ, ଆଳୁ ଗୋଳେଇ ସାରିଲା ବେଳକୁ ଏଠି ମାଛଟା ହେଇଗଲାନି, ଗୋଟେ ପଟ ପୁରା ହେଇଯାଇଛି। ଏବେ ଆଉ ଗୋଟେ ପଟ ଭାଜିଦେଲି। ମାଛ ପୁରା ଭଜା ହେଇଗଲା, ଏବେ ତାକୁ ବାହାର କରିଦେବି। ତାପରେ ଆଉ ଗୋଟେ ମୁଣ୍ଡଟା ଥିଲା, ତାକୁ ବି ପକେଇଦେଲି, ତାକୁ ବି ସେମିତି ଭଲସେ ଭାଜିଦେବି। ଏଥିରେ ଗୋଟେ ମସଲା ଗୋଳେଇବା। ସେଥିରେ ଦେବା ଚିକେନ୍ ମସଲା, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଲା ପରେ ତାପରେ ଦେବା ଗରମ ମସଲା ପାଉଡ଼ର। ତାପରେ ସେଥିରେ କଲର୍ ବାଲା ଲଙ୍କା, ଯେଉଁଥିରେ ରାଗ ନଥାଏ, ସେଇ କଲର୍ ବାଲା ଯେଉଁ ଲଙ୍କା, ସେଇଟା ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଟିକେ ପାଣି ଦେଇକି ତାକୁ ଗୋଟେ ଗୋଳେଇକି ରଖିଦେବା। ଗୋଳେଇକି ରଖିଦେଇ ସାରିଲା ପରେ ଏଠି ଗୋଟେ ଆଉ ଗୋଟେ ପେଷ୍ଟ ବନେଇବା। ସେଥିରେ ଦରକାର ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ତାର ଗୋଟେ ପେଷ୍ଟଟା ବନେଇଦେବେ। ସବୁ ମସଲା ପକାଇବେ, କିଛି ବି ସ୍କିପ୍ କରିବେନି। ଆଉ ଥରେ ବନାନ୍ତୁ ଘରେ, ମା, ମାଉସୀ କିମ୍ବା ନିଜେ ବ୍ୟାଚଲର୍ ମାନେ ବି ବନେଇ ପାଇକି ଖାଆନ୍ତୁ, ତାପରେ କହିବେ କେମିତି ଲାଗୁଛି। ତାପରେ ଏଠି ଆଳୁ ପକାଇଦେଲି, ମାଛ ବାହାର କରିଦେଲି, ମୁଣ୍ଡଟା ବାହାର କରିଦେଇଥିଲି। ତାପରେ ଏଠି ଆଳୁ ଭାଜିବା ପାଇଁ ରଖିଦେଲି। ଆଉ ମୋ ଭିଡ଼ିଓ ଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗୁଛି, ଦେଖୁଛନ୍ତି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ତାପରେ ଆଉ ଟିକେ ତେଲ ପକାଇଦେଲି, ଆଳୁ ବାହାର କରିଦେଲି, ସିଝିଗଲା, ହେଇଗଲା। ତାପରେ ସେଥିରେ ଦେଇଦେବି କାଟିକି ରଖିଥିବା, ଦୁଇଟା କାଟିକି ରଖିଥିଲି ପିଆଜ, ସେ ପିଆଜକୁ ପକାଇଦେବେ। ପକାଇ ଦେଇ ସାରିଲା ପରେ ତାକୁ ଭାଜିବେ ଭଲସେ ନା। ପିଆଜକୁ ଭାଜିବେ, ଯେମିତି ମସଲା କଷନ୍ତି କଷିବେ। ଆପଣମାନେ ସବୁବେଳେ ବିଶ୍ୱାସ ରଖନ୍ତୁ, ମୁଁ ଯାହା ବି ରେସିପି ଦେବି, ସବୁଗୁଡ଼ାକ ଆପଣ ଘରେ ନିଜେ ବନେଇ ପାରିବେ ଯେ କେଉଁଟା ବି ଆପଣଙ୍କର ବ୍ୟର୍ଥ ଯିବନି, ସବୁଗୁଡ଼ାକ ଭଲ ବନିବ। ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ପିଆଜଟା ମାନେ ନରମ ହେଇଯିବ ଆଉ ଭଲସେ ଜଲ୍ଦି ହେଇଯିବ ପିଆଜଟା। ଆଉ ଏ ଯେଉଁ ରେସିପି ଗୁଡ଼ାକ ଆପଣ ବନେଇବେ, ଆପଣ କୌଣସି ଜିନିଷ ନଷ୍ଟ ହେବନି, ସବୁ ଜଲ୍ଦି ହେଇଯିବ। କିଛି ବି ମାନେ ଆପଣ ବହୁତ ଥାଏ ନା, ୟୁଟ୍ୟୁବରେ ଦେଖିକି ବି ଖରାପ ହେଇଯାଏ, କିଛି ଖରାପ ହେବନି। ଏମିତି ବନା, ବଢ଼ିଆ ହେବ। ତାପରେ ନଡ଼ିଆ ଯେଉଁ ରଖିଥିଲି, ତାକୁ ଗରମ ପାଣିରେ ହାଲକା ଉଷୁମ, ଯେମିତି ଆଙ୍ଗୁଳି ବୁଡ଼ି ହେଉଥିବ, ସେଇଭଳିଆ ଗରମ ପାଣିରେ ହିଁ ନଡ଼ିଆ ରସକୁ ଚୁପୁଡ଼ିବାକୁ ପଡ଼ିବ। ତେଣୁ ନଡ଼ିଆ ରସ ଚୁପୁଡ଼ିଆ, କଞ୍ଚା ପାଣିରେ ବିଲକୁଲ ବି ତାକୁ ପକାଇବେନି, ତାକୁ ପୁରା ଥଣ୍ଡା ପାଣିରେ ପକାଇବେନି। ତାକୁ ସେ ଉଷୁମ ପାଣିରେ ହିଁ ନଡ଼ିଆକୁ ପକାଇବେ। ତାକୁ ଭଲସେ ନା ଚକଟି ଦେବେ, ଯେମିତି ହାତ ଗରମ ଥିବ ପାଣି ସେମିତି। ବାସ୍, ନଡ଼ିଆ ପକାଇକି ଚିପୁଡ଼ିକି ତା ରସଟା ବାହାର କରିଦେବେ। କାରଣ ମାଛ ଯେଉଁ ବନେଇବୁ, ଏଇ ନଡ଼ିଆ ରସ ପାଣିରେ ହିଁ ବନେଇବୁ। ଏଥିରେ ଆଉ ଅଲଗା ନର୍ମାଲ୍ ପାଣି ବିଲକୁଲ ଦିଆଯିବନି। ଏହା ମଧ୍ୟରେ ପିଆଜ ବି ଆମର ହେଇ ଆସିଲାନି, ପିଆଜ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା କଡ଼ିପତ୍ତା। କଡ଼ିପତ୍ତା 6, 7, 8, 10ଟା ଏମିତି ପକାଇଦେବେ। ତାକୁ ଭଲସେ ନା ଫ୍ରାଏ କରିଦେବେ। କଡ଼ିପତ୍ତା ହେଇଗଲା ପରେ ଏବେ ରଖିଥିବା ଯେଉଁ ଆମେ ବାଟିକି ରଖିଥିବା ଯେଉଁ ପେଷ୍ଟ ଥିଲା, ସେଇଟାକୁ ପକାଇବେ। ସେଇଟାକୁ ବି ମସଲାଟାକୁ କଷିବେ। ଆମର ମସଲା ଯେତେ ଭଲରେ କଷିବ, ତରକାରୀର ଟେଷ୍ଟ ବି ସେମିତି ଆସିବ। ତାପରେ ଆମେ ସେଠି ନଡ଼ିଆକୁ ଯେଉଁ ଗରମ ପାଣିରେ ପକାଇଥିଲି ମୁଁ କିଛି ସମୟ ପାଇଁ, ତାକୁ ଚିପୁଡ଼ିକି ତାର ରସ ବାହାର କରିନେଲି। ବାହାର କରିନେଇ ସାରିଲା ପରେ ଏଠି ଆମର ମସଲାଟା ବି କଷିଗଲାଣି। ତାପରେ ମୁଁ ସେଥିରେ ଯେଉଁ ଅଦା ରସୁଣ ବି ହେଇଗଲାଣି, ଟମାଟୋ ପକାଇଦେଲି। ଟମାଟୋ ଭାଜି ସାରିଲା ପରେ, ସାଙ୍ଗ, ଏଇଠି ମୋର ଭିଡ଼ିଓ ବୋଧେ ଆଗି ହେଇଛି କ'ଣ ମୁଁ ଜାଣିପାରୁନି। ବାକି ସେଥିରେ ପାଣି ଟିକେ ପକାଇଦେବେ। ଯେଉଁ ଆମର ଗୋଳେଇକି ରଖିଥିବା ମସଲା ପାଣି, ସେଇଟା ପକାଇଦେବେ। ମସଲା ପାଣିକି ପକାଇ ଦେଇ ସାରିଲା ପରେ ତାପରେ ସେଇଟା ହେଇଯିବ। ତାପରେ ଆମର ଆଳୁ ପକାଇଦେବେ, ଯେଉଁ ବାଉଲରେ ମୁଁ ଗୋଳେଇକି ରଖିନଥିଲି ସେଇଟା। ବାସ୍, ତ ସେଇଟାକୁ ପକାଇ ଦେଇକି ଆଳୁକୁ ଏମିତି ମସଲା କଷିଦେବେ, ଯେଉଁ ଛୋଟ ହ୍ୱାଇଟ୍ କଲର୍ ବାଉଲରେ ରଖିଥିଲି। ତାପରେ ଦେଇଦେବେ ଆମର କାଢ଼ିକି ରଖିଥିବା ନଡ଼ିଆ ରସ। ସେଥିରେ ଟିକେ ଆମ୍ବୁଲ ଗୋଟେ ପକାଇକି ତାକୁ ଭଲସେ ଚକଟି ଦେଲି ଆମ୍ବୁଲଟାକୁ। ତାପରେ ସେ ରସଟାକୁ ଆଳୁରେ ପକାଇଦେବା। ଆଳୁରେ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଟିକେ ଫୁଟ ଆସିବା ପାଇଁ ରଖିଦେବା, ମାନେ ତିନି ଚାରି ଥର ଯେମିତି ଟିକେ ହାଲକା ଫୁଟ ଆସିଯିବ। ତାପରେ ଆମେ ତାକୁ ଗୋଳେଇକି, ଏମିତି ଗୋଳେଇକିନା ରଖିଦେବା ଧୀରେକିନା ଲୋ ଫ୍ଲେମ୍ରେ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏମିତି ଦେଖନ୍ତୁ, ଫୁଟ ଆସିଗଲା। ଫୁଟ ଆସିଗଲା ପରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇଦେବା ମାଛ ଭଜା। ଆମେ ଯେଉଁ ମୁଁ ଅଳ୍ପ ତିନି ପିସ୍ ବନେଇଥିଲି, ଆପଣ ଯେତେ ଇଚ୍ଛା ଆପଣଙ୍କ ହିସାବରେ ବନେଇବେ। ମସଲା ବି ସେମିତି ଆପଣଙ୍କ ହିସାବରେ ନେଇଯିବେ। ମୁଁ ତିନି ପିସ୍ ପାଇଁ ଏମିତି ସବୁ ମସଲା ନେଇଛି, ଆପଣ ମାଛ ଆଉ କ୍ୱାଣ୍ଟିଟି ହିସାବରେ ନେଇଯିବେ। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ଯେଉଁ ମୋତେ କମ୍ ଲାଗୁଥିଲା। ତାପରେ ଚିକେନ୍ ମସଲା ପକାଇଦେବା। ତାପରେ ଗରମ ମସଲା ପକାଇଦେବା। କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ରାଗ ନାହିଁ, କଲର୍ ବାଲା ଲଙ୍କା ହିଁ ଦେବି। ତାପରେ ସେଥିରେ ପକାଇଦେବା ଗରମ ମସଲା। ତାପରେ ସେଥିରେ ପକାଇ ଦେଇକି ତାକୁ ଭଲସେ ନା ଦେଖନ୍ତୁ ଗୋଳେଇ ଦେବା। ଗୋଳେଇ ଦେଇକି ହାଲକା ହାଲକା ଏମିତି ଗୋଳେଇ ଦେବା। ତାପରେ ଦେଖିବା ତରକାରୀଟା। ତାପରେ ପୁଣି ଫୁଟିବା ପାଇଁ ଛାଡ଼ିଦେବା, ସେ ଫୁଟୁଥିବ ରହି ରହିକି। ଏବେ ଦେଖନ୍ତୁ, ଆମ ତରକାରୀର ପୁରା ମଣ୍ଡ ହେଇଗଲାନି, ପୁରା ମାନେ ପୁରା ଥିକ୍ ହେଇଯାଇଛି। ତାର ଗ୍ରେଭିଟା ପୁରା ଥିକ୍ ହେଇଗଲାନି। ଏହାକୁ ଏବେ ବାହାର କରିକି ସର୍ଭ କରିବେ। ସମସ୍ତେ ଖାଆନ୍ତୁ, ବନାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।